ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଚମ୍ପାହାଟ ଢିଅସାହି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଜଣେ ଭାରୀଯାନ ଟ୍ରକ୍ ଡ୍ରାଇଭର ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିବା ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନର କଟକଣା ସତ୍ତ୍ୱେ କିପରି ଖୋଲାଖୋଲି ମଦ୍ୟପାନ କରି ଡ୍ରାଇଭରମାନେ ଭାରୀଯାନ ଚଲାଉଛନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର କେବେ ମଦମୁକ୍ତ ଓଡ଼ିଶା ଗଠନ କରିବେ, ନା ଏହା କେବଳ କାଗଜପତ୍ର ଏବଂ ବିଜ୍ଞାପନରେ ସୀମିତ ରହିଯିବ? ବାରମ୍ବାର ଏପରି ଦୁର୍ଘଟଣା ଦ୍ୱାରା ନିରୀହ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଥିବାରୁ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ରିପୋର୍ଟର ନାଥୁରାମ ମଣ୍ଡଳ, ଓଡ଼ିଶା ରିପୋର୍ଟ ନ୍ୟୁଜ, ଏରସମା।